ଗୋଟେ ନୂଆ ଆଇଟମ୍ ବାସି ରୁଟି। ବାସି ରୁଟିରେ ମୁଁ କ'ଣ କରୁଛି ଦେଖନ୍ତୁ ଆସନ୍ତୁ। ପ୍ରଥମେ କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ କରିଦେବା ତାକୁ। ଟିକେ ଗରମ ହେଇଗଲା ପରେ, ତେଲଟା ଗରମ ହେଲା ପରେ ସେଥିରେ ଦେଇଦେବା ଜିରା ଟିକେ। ଜିରା ଟିକେ ଗରମ ହେଇଗଲା ପରେ 2 4 ପାପୁଡ଼ା କାଟିକି ରଖିଦେବା ରସୁଣ, ରସୁଣ ଦେଇଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେବା ଆମେ, ମୁଁ କାଟିକି ଆଗରୁ ସବୁ ରଖିଦେଇଛି, ଦେଖେନି ଭିଡ଼ିଓରେ। ଦେଇଦେବା ପିଆଜ। ପିଆଜକୁ ଭଲ ଭାବେ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଯାଉ, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ତାକୁ। ଏଥିରେ ତାପରେ ଦେଇଦେବା, ପିଆଜଟା ଭାଜି ହେଇଗଲାଣି ଦେଖନ୍ତୁ, ଦେଇଦେବା ଟମାଟୋ। ଟମାଟୋକୁ ଭଲ ଭାବେ ଭାଜିଦେବା। ଦେଇଦେବା ଏଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ। ଟମାଟୋ ପକାଇଲା ବେଳେ ଲୁଣ ଟିକେ ଦେଇଦେବେ, ଦେଇଦେଲେ ଜଲ୍ଦି ସିଝିଯିବ। ଦେଇଦେବା ଗରମ ମସଲା ଟିକେ, ସବୁ ଭଲ ଭାବେ ଭାଜିଦେବା। ଟମାଟୋ ଟିକେ ଟାଇମ୍ ଲାଗେ ଭାଜିବା ପାଇଁ। ଲୁଣ ଦେଇଦେଇଛେ, ଲୁଣ ଦେଇଦେଲେ ଜଲ୍ଦି ହେଇଯିବ। ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲାଣି ମସଲା ସବୁ। ଟିକେ ଗରମ ପାଣି ଦେଇଦେବା। ଟିକେ ପାଣି ଦେଇଦେଲେ ନା, ରୁଟି ଅଛି, ରୁଟି ପକାଇବା। ରୁଟି ପକାଇଲେ ପାଣିରେ ନା ସେ ଟିକେ ବତୁରିବ। ଦେଖନ୍ତୁ, ମୁଁ କାଟିକି ରଖିଦେଇଛି ସବୁ ବାସି ରୁଟି। କାଲି ରୁଟି କରିଥିଲି ନା, ବଳି ଯାଇଥିଲା ଦୁଇଟା। ରୁଟି କାଟି କାଟିକି ଏଥିରେ ଦେଇଦେବା। ଟିକେ ପାଣି ନଦେଲେ ପୁରା ଶୁଖିଯିବ ନା। ଟିକେ ପାଣି ଦେବେ, ରୁଟି ଟାଣି ନେଲେ ଖାଇବା ପାଇଁ ବି ବଢ଼ିଆ ଲାଗେ। ମ୍ୟାଗି ବି ଛୁଆଙ୍କୁ ଆଉ ଏଇଗୁଡ଼ା ଦେଇଦେଲେ ନା, ଛୁଆ ବି ଆଉ ମ୍ୟାଗି ଖାଇବେ। ଏଇଭଳିଆ ରୁଟି କରିକି ଦେଇ ଛୁଆଙ୍କ ପାଇଁ ବି ଭଲ, ସମସ୍ତେ ବି ଖାଇପାରିବେ, ବଡ଼ ଛୋଟ ସମସ୍ତେ। ଆଉ ଟିକେ ପକାଇଦେବା ଟମାଟୋ ସସ୍ ଟିକେ ଦେଇଦେବା। ଆପଣମାନେ ଚିଲି ଫିଲି ଖାଇବେ ଯଦି ଦେବେ, ଯଦି ଛୁଆ ଖାଉଥିବେ ତ ନଦେଲେ ହିଁ ଭଲ। ଦେଖନ୍ତୁ, ଏପଟ ସେପଟ କରିଦେବେ। ଆଉ ମ୍ୟାଗି ମସଲା ଥିବ ଯଦି ନା, ଟିକେ ମ୍ୟାଗି ମସଲା ଦେଇଦେବେ। ମ୍ୟାଗି ମସଲା ଦେଇଦେଲେ ତା ଟେଷ୍ଟ ଆହୁରି ବଢ଼ିଆ କରେ। ଛୁଆଙ୍କୁ ତ ମ୍ୟାଗି ମସଲା ବହୁତ ବଢ଼ିଆ ଲାଗେ। ମ୍ୟାଗି ମସଲା ଟିକେ ଦେଇଦେବେ। ଦେଖନ୍ତୁ, ହେଇଗଲା ନା? ଥରେ କରିକି ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ। ରେଡ଼ି ହେଇଗଲା ଆମର ବାସି ରୁଟି। ଦେଖିଲେ? ଟେଷ୍ଟ କରିକି କମେଣ୍ଟ କରିବେ କେମିତି ଲାଗୁଛି। ତା ଉପରେ ଟିକେ ଦେଇଦେଇଛି ମୁଁ ସେଉ ଗାଣ୍ଠିଆ ଟିକେ ଗୁଣ୍ଡ କରିକି ଦେଇଦେଇଛି, ଆଉ ଟିକେ ଭଲ ଲାଗେ ଖାଇବା ପାଇଁ। ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ।